लगाण वर्षा जो बढ़िबार लागिछि ब्राह्मणी नदीर जलस्तर ब्राह्मणी फुलिबा संगे संगे तार दुई शाखा नदी रामियाळ एवं डमशाळ रे 4 फुट उच्चर पानी प्रवाहित होउछि 53 नंबर जातीय राजपथ डमशाळ निकट रास्ता उपरे पानी चलीछि फळरे कामाख्या नगर भुवन यातायात संपूर्ण ठप होइ जाइछि एपरिक आखपाख अंचल रे चास जमि गुडीक जलमग्न होइ जाइछि डमशाळ रामियाळ ब्राह्मणी नदी रे जलपत्तन बढ़िबारु एपरि समस्या सृष्टि होइछि एवं किछि लोकै लगाण वर्षा रक्षा पाइबा पई विद्यालय गुडीक आश्रय नेउथिबा देखिबाक मिलिछि एने अधिक आलोचना पई सीधासळख जीवा ब्राह्मणी नदी पठाको सेठ अछंत प्रतिनिधि आशीष रंजन शतपथी आशीष वर्तमान ब्राह्मणी नदीर जलस्तर केते मात्रा रे बढ़ुछि एवं कोन केमति आशंका करा जाउछि सेने कि जिला प्रशासन केते तत्पर अछि ନିହାତି ଭାବରେ ଦେଖନ୍ତୁ ବନ୍ଦିତା ଯଦି କହିବା ତେବେ ଲଗାଣ ବର୍ଷାରୁ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ଏବଂ ଗୋଟିଏ ମାସରେ ପାଞ୍ଚଟି ଲଘୁଚାପ ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇସାରିଲାଣି ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଲଘୁଚାପ ହେଉଛି ତାକୁ ସେଥିପାଇଁ ବର୍ତ୍ତମାନ ବ୍ରାହ୍ମଣୀର ଜଳସ୍ତର ଯଦି କହିବା ତେବେ ମଧ୍ୟ ବଢ଼ିବାରେ ଲାଗିଛି ଦେଖିପାରୁଥିବେ ଆମେ ଯାହା ବର୍ତ୍ତମାନ ଦେଖାଉଛୁ ଭିଜୁଆଲ ବ୍ରାହ୍ମଣୀ ନଦୀର ଯାହା ଦୃଶ୍ୟ ରହିଛି ଏଠି ଜଳପତନ ଏଠି ପାଖାପାଖି ପୁରା ବିପଦ ସଙ୍କେତ ଉପରେ ରହିଛି ଏବଂ ସେଥିପାଇଁ ବର୍ତ୍ତମାନ କେଉଁଠି ନା କେଉଁଠି ବର୍ତ୍ତମାନ ଯେହେତୁ ଜଳସ୍ତର ବଢ଼ିବାରେ ଲାଗିଛି ତାକୁ ନେଇ ବର୍ତ୍ତମାନ ବିଶେଷ କରି କାମାକ୍ଷା ନଗର ଏବଂ ଭୁବନ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ମଧ୍ୟ ବିଷୟ ବର୍ତ୍ତମାନ ହୋଇଛି ଯେ ଯଦି ଜଳସ୍ତର ବିପଦ ସଙ୍କେତ ପାଖାପାଖି ହେଲାଣି ଯଦି ଏଭଳି ଲଗାଣ ବର୍ଷା ଜାରି ରୁହେ ତେବେ ନିଶ୍ଚିତ ଭାବରେ ଏଥିରେ ହଜାର ହଜାର ଲୋକ ପ୍ରଭାବିତ ହେବେ ଏବଂ ଚାଷ ଜମି ମଧ୍ୟ ଜଳମଗ୍ନ ହେବ ଏବଂ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଗତ 3-4 ଦିନ ତଳେ ବିଶେଷ କରି ଭୁବନ ବ୍ଲକର ଅଧିକାଂଶ ପଞ୍ଚାୟତର ଗାଁ କଣ୍ଡାରେ ମଧ୍ୟ ପାଣି ପଶିଥିଲା ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ ପାଖାପାଖି 2-3 ଦିନ ପର୍ଯ୍ୟନ୍ତ ଜଳବନ୍ଦୀ ଅବସ୍ଥାରେ ରହିଥିଲେ କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରଶାସନିକ ସାହାଯ୍ୟ ମଧ୍ୟ ସେଭଳି ଆଖି ଦୃଶ୍ୟ ପହଞ୍ଚିନଥିଲା ତ ପୁଣି ଯଦି ସେଭଳି ବର୍ତ୍ତମାନ ଅବସ୍ଥା ଉପୁଜେ ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ କେଉଁଠି ନା କେଉଁଠି ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ହଇରାଣ ମଧ୍ୟ ହେବେ ଆମେ କଥା ହେବା ଏଠି ଆମ ସହିତ ଅଛନ୍ତି ମଧ୍ୟ କିଛି ବୁଦ୍ଧିଜୀବୀ ଅଛନ୍ତି ସ୍ଥାନୀୟ ବାସିନ୍ଦା ଆଜ୍ଞା ଏଇ ଯେଉଁ ବ୍ରାହ୍ମଣୀ ନଦୀର ଜଳସ୍ତର ବର୍ତ୍ତମାନ ଆମେ ଦେଖୁଛୁ ଇଏ ଗତ କେତେ ବର୍ଷ ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏତେ ପାଣି ହଠାତ୍ ଆସୁଛି ଆଜ୍ଞା ଦେଖନ୍ତୁ ବିଗତ ଆମେ 10 ବର୍ଷ ଭିତରେ ଏଭଳିଆ ବଢ଼ି ଆମେ ଦେଖିନଥିଲୁ ଏଇଟା ସାଧାରଣତଃ ଏବେ ବ୍ରାହ୍ମଣୀର ଏଇଟା ଏବେ ଟେଲର କହିଲେ ଚଳେ ୟାର ଉପରମୁଣ୍ଡରେ ଯେଉଁ ରେଙ୍ଗାଳି ଗେଟ୍ ଅଛି ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ ୟାର ଯେଉଁ ଅଛି ଉପରମୁଣ୍ଡରେ ନାଗାରା ଆଉ ଦୁଇଟା ନଦୀ ଶାଖା ନଦୀର ପ୍ରଭାବରେ ଏତିକି ୟାର ଯଦି ଯେତେବେଳେ ନିକଟ ଭବିଷ୍ୟତରେ ଯେଉଁ 23 ତାରିଖରେ ଯେଉଁ ଲଘୁଚାପଟା ଆସିବାକୁ ଯାଉଛି ସେ ଯେତେବେଳେ ଆସିଯିବ ନିଶ୍ଚିତ ନହେଲେ ନିଶ୍ଚିତ ଭାବେ ରେଙ୍ଗାଳି ଗେଟ୍ଟା ଖୋଲିବ ଗେଟ୍ଟା ଖୋଲିଲା ମାନେ ୟାର ଫୁଲିବାଟା ନିଶ୍ଚିତ ସ୍ୱାଭାବିକ ହେବ ସ୍ୱାଭାବିକ ହେଲା ଫଳରେ ୟାର ତଳିଆ ଅଞ୍ଚଳରେ ନିଶ୍ଚିତ ଭାବେ ଆଫେକ୍ଟେଡ୍ ରହିବେ ଯେମିତି ଆପଣ ବିଗତ ଦିନରେ ଦେଖାଇଥିଲେ ଭୁବନରେ ଷ୍ଟୋରି ଦେଖାଇଥିଲେ ଆପଣମାନେ ଶହ ଶହ ଲୋକ ହଜାର ହଜାର ଲୋକ ପ୍ରଭାବିତ ହୋଇଥିଲେ ଆଉ ହଜାର ହଜାର ହେକ୍ଟରର ବିଲବାଡ଼ି କ୍ଷତିଗ୍ରସ୍ତ ହୋଇଛି ଚାଷବାସ ଚାଷୀ କୂଳ ବି ହତାଶ ହୋଇଛନ୍ତି ୟାର ନିଶ୍ଚିତ ପୁନରାବୃତ୍ତି ପୁଣି ଥରେ ହେବ ନିହାତି ଭାବରେ ଗୋଟେ ପରେ ଗୋଟେ ଲଘୁଚାପ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ଜଳସ୍ତର ସେଥିପାଇଁ ବଢ଼ିଛି ଏବଂ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ହଇରାଣ ହେଉଛନ୍ତି କ'ଣ କହିବେ କେତେ ମାତ୍ରାରେ ଏଠି ଦେଖୁଛନ୍ତି ପାଣିର ଜଳସ୍ତର ଯେଉଁ ରହିଛି କିଭଳି କେତେ ବିପଦ ସଙ୍କେତ ଭିତରେ ରହିଛି ଏବଂ ଯଦି ପୁଣି ଲଘୁଚାପ ହୁଏ ତେବେ କେତେ ପ୍ରଭାବିତ ହେବେ ଏଠି ତ ବ୍ରାହ୍ମଣୀ ନଦୀ କୂଳରେ ପ୍ରାୟ କମଗରା ଜହ୍ନି ତୈଲା ଭୋଜଦେଇପୁର ବହୁତ ଚାଷୀ ଉପକୃତ ହୁଅନ୍ତି ଏଠି ଚାଷ ଉପରେ ନିର୍ଭର କରନ୍ତି ପ୍ରାୟ 80% ଚାଷୀ ଏଠି ଚାଷ ଉପରେ ନିର୍ଭର କରନ୍ତି ଏଇ 2-2 ଲଗାଣ ବର୍ଷା ଫଳରେ ଏଠି ଚାଷୀ କୂଳ ହତାଶ ହୋଇଛନ୍ତି ଚାଷ ଏଠି କହିଲେ ଉଜୁଡ଼ିବା ଅବସ୍ଥାରେ ଅଛି ପୁରା ଜଳମଗ୍ନ ଅବସ୍ଥାରେ ଅଛି ଏଠି ଏଇ ବିଗତ 2 ବର୍ଷ ଭିତରେ ଏଇଭଳିଆ ଜିନିଷ କେବେ ଦେଖିନଥିଲେ ଆଉ ବହୁତ ଚାଷୀ କୂଳ ଏଠି ହତାଶ ହେଉଛନ୍ତି ନିହାତି ଭାବରେ ପୁଣି 2 ଦିନ ପରେ ଆଉ ଗୋଟେ ଏକ ଲଘୁଚାପ ଆଜ୍ଞା ଆସୁଛି 23 ତାରିଖରେ ହେବ ତ ଯଦି ସମ୍ଭାବ୍ୟ ଲଘୁଚାପ ଯାହା ବର୍ତ୍ତମାନ ଅଛି ଯଦି ପୁଣି ହୁଏ ତେବେ ନିଶ୍ଚିତ ଭାବରେ ଜଳସ୍ତର ବଢ଼ିବ ପୁଣି ଚାଷ ଜମି ଜଳମଗ୍ନ ହେବ ତ କେତେ ଆଶା ଆଶଙ୍କା ଭିତରେ ଆପଣମାନେ ଏଠି ଯେଉଁ ଚାଷୀ ସବୁ ବି ରହିଛନ୍ତି କିଛି ଲୋକ କେମିତି ଅଛନ୍ତି ସବୁ ଆଗରୁ କେତେ ବର୍ଷ ତଳେ ସେଠି ଆମର ମାଟି ବି ଖାଇକି ହୋଇଥିଲା ବହୁତ ଯେଉଁ ଜାଗା ଜମି ଏବେ ସେଇ ଜାଗା ପାଖରେ ବରଗଡ଼ା ଲାଗିଛି ପୋଟଳ ଲାଗିଛି ବାଇଗଣ ଲାଗିଛି ବହୁତ ଚାଷୀ ଚାଷ କରିଛନ୍ତି ତ ଚାଷ ଜମି ବି ଆଫେକ୍ଟ ହୋଇପାରେ ନିହାତି ଭାବରେ ଶୁଣୁଥିଲେ ବନ୍ଦିତା ଯାହା ପ୍ରତିକ୍ରିୟା ରଖୁଥିଲେ ଏଠିକାର ଲୋକମାନେ ରହିଛନ୍ତି ବା ଚାଷୀମାନେ ସମସ୍ତଙ୍କର ପ୍ରତିକ୍ରିୟା କି ଆଉ ଗତକାଲି ମଧ୍ୟ ଯେତେବେଳେ ଅପରାହ୍ନରେ ଲଗାଣ ବର୍ଷା ହୋଇଥିଲା ସେଥିପାଇଁ ଡମଶାଳ ଛକ ନିକଟରେ ମଧ୍ୟ ପାଣି 3-4 ଫୁଟ ଚାଲିଥିଲା ଏବଂ ଫଳରେ ଜନଜୀବନ କଥା ଯଦି କହିବା ଅସ୍ତବ୍ୟସ୍ତ ହେବା ସହିତ କାମାକ୍ଷା ନଗର ଏବଂ ଭୁବନକୁ ଗୋଟେ ପ୍ରକାର ସଂଯୋଗ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଯୋଗାଯୋଗ କିଛି ଅଂଶରେ ବିଚ୍ଛିନ୍ନ ହୋଇଛି ଏବଂ ଚାଷ ଜମି
जलमग्न होइछि जहाँ फलरे अछन्ति चिन्तारे चासी। धन्यवाद आशीष सविशेष आलोचना पाई।